ଭାଇମାନେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦେବରାଜ। ମୁଁ ଏମ୍ବିଜି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ହେଉଛି ଆମ ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ସିନେମା ହଲ୍ ଶ୍ରୀ ଲକ୍ଷ୍ମୀ ଟକିଜ୍, ଯାହାକି ଆମ ନବରଙ୍ଗପୁର ପାଇଁ ଗର୍ବ ଗୌରବ। ଏହି ସିନେମା ହଲ୍ରେ ହଜାର ହଜାର ଭିଡ଼ରେ ଦର୍ଶକ ଆସୁଥିଲେ, କିନ୍ତୁ ଏବେ ସିନେମା ହଲ୍ଟି କୌଣସି କାରଣବଶତଃ ଏହା ବନ୍ଦ ହୋଇଯାଇଛି। ଏହି ସିନେମା ହଲ୍ରେ ମୁଁ ପ୍ରାୟ 20ରୁ 30ଟି ସିନେମା ଦେଖିଛି। ମୁଁ ତ କମ୍ ଦେଖିଛି, କିନ୍ତୁ ଏଠି ବହୁତ ସାରା ଓଡ଼ିଆ ମୁଭି ରିଲିଜ୍ ହେଇଛି। ଏଠି ହଜାର ହଜାର ଦର୍ଶକ ଭିଡ଼ ହେଉଥିଲେ। ଆଉ ଯେକୌଣସି ଫେଷ୍ଟିଭାଲ୍ରେ, ଦଶହରା ହେଉ କି ଗଣେଶ ପୂଜା ହେଉ କି ରଥଯାତ୍ରା ହେଉ, ଏଠି ବହୁତ ମାତ୍ରାରେ ଦର୍ଶକ ଆସୁଥିଲେ, ଯାହାଫଳରେ ଲୋକମାନେ ଟିକେଟ୍ ବି ପାଇପାରୁନଥିଲେ। ଏମିତି ଦିନ ଥିଲା, କିନ୍ତୁ ଏବେ ଏ ହଲ୍ଟି ବନ୍ଦ ହେଇଯାଇଛି। ଭାଇ, ବହୁତ ଦୁଃଖ ଲାଗୁଛି। ଆମେମାନେ ଚାହିଁଲେ ଓଡ଼ିଆ ସିନେମା ଆଗକୁ ଯିବ। ତେଣୁକରି ମୋର ଅନୁରୋଧ, ଆମେ ଯେହେତୁ ଓଡ଼ିଆ, ଆମ ଓଡ଼ିଆ ସିନେମାକୁ ଆମେମାନେ ସପୋର୍ଟ କରିବା। ଆମ ସପୋର୍ଟ ଦ୍ୱାରା ହିଁ ଓଡ଼ିଆ ସିନେମା ଆଗକୁ ବଢ଼ିବ। କିଛି ବର୍ଷ ପୂର୍ବେ ମୁଁ ଆସିଥିଲି, ବର୍ଷ ତ ମନେ ପଡ଼ୁନି, 2016 ବୋଧେ। ମୁଁ ଯେଉଁ ଜାଗାରେ ଭିଡ଼ିଓ ଦେଖାଉଛି, ଏଇ ସାମ୍ନାରେ ବହୁତ ବଡ଼ ବଡ଼ ପୋଷ୍ଟର ଲାଗିଥାଏ, କିନ୍ତୁ ଏବେ ତ ପୁରା ଖାଲି ଖାଲି ଲାଗୁଛି। ସେଇଟା ପାଇଁ ଦୁଃଖ ମଧ୍ୟ ଲାଗୁଛି। ତେଣୁକରି ଆମ ଓଡ଼ିଆ ସିନେମାକୁ ବଞ୍ଚେଇ ରଖିବା ଭାଇମାନେ। ଆମେ ସମସ୍ତେ ଚାହିଁଲେ ହିଁ ଓଡ଼ିଆ ସିନେମା ଆଗକୁ ବଢ଼ିବ। ତେଣୁ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ନିଶ୍ଚୟ ଦେଖିବା ପାଇଁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇ କାଉଣ୍ଟର ସାମ୍ନାରେ ହଜାର ହଜାର ଦର୍ଶକ ଭିଡ଼ ହେଉଥିଲେ ଟିକେଟ୍ କାଟିବା ପାଇଁ। ବହୁତ ଗହଳି ହେଉଥିଲା। ଏପାଖେ ଗୋଟେ ଦୋକାନ ଥିଲା, ଆହୁରି ସାଇକେଲ ଷ୍ଟାଣ୍ଡ ବି ଥିଲା। ଏବେ ତ ସେଇ ଜିନିଷ ଆଉ ନାହିଁ। ଗେଟ୍ ତ ଦେଖିପାରୁଥିବେ ବନ୍ଦ ଅଛି। ଆହୁରି ଗୋଟେ ଦୋକାନ ଅଛି, ଏଠି ବି କ'ଣ କ'ଣ ଜିନିଷ। ଏ ସାଇଡ଼୍ରେ ବାଇକ୍ ଷ୍ଟାଣ୍ଡ ଥିଲା, ଏବେ ତ ଆଉ କିଛି ନାହିଁ। ଚାଲନ୍ତୁ ଭିତରେ ଟିକେ ଦେଖିବା ବାଲକୋନି କେମିତି ଅଛି। ହଉ, ଆପଣମାନଙ୍କୁ ଲକ୍ଷ୍ମୀ ଟକିଜ୍ ଭିତରକୁ ସ୍ୱାଗତ ଜଣାଉଛି। ରାଇଟ୍ ସାଇଡ଼୍ ବି ରାସ୍ତା ଅଛି, ଆଉ ଲେଫ୍ଟ ସାଇଡ଼୍ ବି, କିନ୍ତୁ ଆମେ ଲେଫ୍ଟ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ରେ କିଏ ଜଣେ ଅଛନ୍ତି ବୋଧେ, ମୋବାଇଲ ଶବ୍ଦ ଆସୁଛି। ଆହୁରି ଇଏ ହେଉଛି ମା ଲକ୍ଷ୍ମୀଙ୍କର ଫଟୋ। ଏବେ ଆସନ୍ତୁ ଲେଫ୍ଟ ସାଇଡ଼୍ ଦେଇକିନା ବାଲକୋନି ଉପରକୁ ଯିବା। ଏତେ ସୁନ୍ଦର ଲାଗୁଥିଲା ଏଇ ସିନେମା ହଲ୍ଟି। ସେ ଟାଇମ୍ରେ ଟିକେଟ୍ ମଧ୍ୟ କମ୍ ଥିଲା, ଦର୍ଶକ ବି ବହୁତ ଆସୁଥିଲେ। ଏବେ ତ ଟିକେଟ୍ ରେଟ୍ ବି ବଢ଼ିଗଲାଣି। ଆଉ ଏଇ ସିନେମା ହଲ୍ ଭଳିଆ ସିନେମା ହଲ୍ ଆଉ ଦେଖିବାକୁ ପାଉନୁନି। ଏବେ ତ ନୂଆ ଷ୍ଟାଇଲ୍ର ସିନେମା ହଲ୍ ଯାକ ହେଉଛି। ଏଇଟା ହେଉଛି ବାଲକୋନିର ଗେଟ୍। ଏଇ ଗେଟ୍ ଦେଇକିନା ଯାଉଥିଲୁ ବାଲକୋନିରେ। ବାଲକୋନିରେ ପାଖାପାଖି 2ରୁ 3 ଲାଇନ୍ ସିଟ୍ ଥିଲା ବୋଧେ, ପୁରା ତ ମନେ ପଡ଼ୁନି। ଆହୁରି ଏଠି ବାହାରିଲେ ନବରଙ୍ଗପୁର ସହରର ଦୃଶ୍ୟ ଦେଖି ହେଉଥିଲା। ବାଲକୋନିର ରାଇଟ୍ ସାଇଡ଼୍ରେ ବି ଗେଟ୍ ଅଛି। ଏଇଟା ସେକେଣ୍ଡ ଗେଟ୍। ଏଇ ରାସ୍ତା ଦେଇ ଯାଉଥିଲୁ। ଆହୁରି ଏପଟେ ହେଉଛି ଫାଷ୍ଟ ଗେଟ୍, ଯେଉଁଟା ଲେଫ୍ଟ ସାଇଡ଼୍ ଆସୁଛି। ଭାଇମାନେ ଦେଖିପାରୁଥିବେ, ଏଠି ଗୋଟେ ବୋର୍ଡ଼ ଅଛି, ଶ୍ରୀ ଲକ୍ଷ୍ମୀ ଟକିଜ୍, ଇନଗୁରେଟେଡ୍ ବାଇ ଡକ୍ଟର ଅରବିନ୍ଦ କୁମାର, ପାଢ଼ୀ IAS, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ନବରଙ୍ଗପୁର।
এই হলটি 22/12/2002 ଓପନିଂ ହେଇଥିଲା। ଗେଟ୍ ତ ବନ୍ଦ ଅଛି, ନହେଲେ ଭିତରେ ଯାଇକିନା ସ୍କ୍ରିନ୍ ବି ଦେଖାଇଥାନ୍ତି, କିନ୍ତୁ ଗେଟ୍ ତାଲା ପଡ଼ିଛି। ଏହାର ଅବସ୍ଥା ବି ଠିକ୍ ନାହିଁ, ତେଣୁକରି ଏଇଟା ବନ୍ଦ ହେଇଯାଇଛି। ଭାଇମାନେ ରହିଲି।